ହ୍ୟାଲୋ ହାଏ ହ୍ୟାଲୋ ଚାଲନ୍ତୁ ଆଜି ମଞ୍ଚୁରିଆନ୍ କରିବା କୋବି ମଞ୍ଚୁରିଆନ୍ ଏଠି କାଟି ନେଇଛି କୋବି ତାକୁ ଟିକେ ଗୋଳେଇ ଗାଳେଇ ଦେଇକି ଛାଣିଦେଲି ଫଟାଫଟ ତାପରେ ରେଡ଼ି କରିଦେବା ଏଠି ଛାଣି ଦେଇ କିଛି ପିଆଜ କିଛି କ୍ୟାପ୍ସିକମ୍ କିଛି କଟା ରସୁଣ କିଛି ଅଦା ଆଉ ଏକୁ ନେଇ ଏମିତି ଫ୍ରାଏ କରିଦେଲି ତା ଦେହରେ ଚିଲି ସସ୍ ଟମାଟୋ ସସ୍ ସୋୟା ସସ୍ ଭିନେଗାର ଆଉ ପକେଇ ଦେଇ ତାକୁ ଟିକେ କିଛି ସମୟ ଘାଣ୍ଟିଲି ତା ଟିକେ ପକେଇ ପାକେଇ ଦେଇକି ଦେଖୁଛି କେତେ ପକେଇବ ଟିକେ ଅଧିକା ହେଇଯିବ ଯଦି ଖଟା ଲାଗିବ ବେଶୀ ମନେ ରଖିବେ ବେଶୀ ଟମାଟୋ ସସ୍ ପକେଇନି ଖଟା ଲାଗିବ ଆପଣ ଯେଉଁ ହିସାବରେ ଖାଇବେ ସେଇ ହିସାବରେ ପକେଇବେ ଏଠି ଗୋଳେଇ ଗାଳେଇ ଦେଇକି ତାପରେ ଆକୁ ଟିକେ ଭଲ ଭାବରେ ଗୋଳେଇ ଦେବେ ମାନେ କାରଣ ସବୁ କିଛି ପଡ଼ିଛି ନା ତାକୁ ଟିକେ ଭଲ ଭାବରେ ଗୋଳେଇ ଦେଲେ ସବୁଆଡ଼େ ମିକ୍ସ ହେଇଯିବ ତା ଦେହରେ ଟିକେ କର୍ଣ୍ଣଫ୍ଲାୱାର ଦେଇକି ପାଣି ଦେଇକି ଟିକେ ଗ୍ରେଭି ଟିକେ କଲେ ଯେଉଁ ଆମର ମଞ୍ଚୁରିଆନ୍ଟା କରିଛନ୍ତି ମୁଁ ଏଠି ମଞ୍ଚୁରିଆନ୍ଟା ଟିକେ ବଡ଼ ବଡ଼ ସାଇଜ୍ର ନେଇଯାଇଛି କାରଣ ଛୋଟ ଛୋଟ ନେଇନି ବଡ଼ ବଡ଼ ଇଏ କଲେ ଟିକେ ବଡ଼ ବଡ଼ ସାଇଜ୍ର କରିବା ଟିକେ ଭଲ ଲାଗିବ ଛୋଟ ତ ଛୋଟ ସାଇଜ୍ ଯେହେତୁ ମୁଁ କରେ କିନ୍ତୁ ସେଇଟା ପକେଇ ନାହିଁ ନିଜେ ଏମିତି କରିକି ଖାଇଦେବୁ ଏଇଟା ଆଜି କହିଲି ବଡ଼ ବଡ଼ କରିବା ପାଇଁ ଯେହେତୁ ସେଥିପାଇଁ ବଡ଼ ବଡ଼ କରି ତମ ହିସାବରେ ତମେ ଯେତିକି ଛୋଟ ବଡ଼ ଯେଭଳିଆ ପାରିବ ସେଭଳିଆ ନେଇପାରିବ କିଛି ଅସୁବିଧା ନାହିଁ ସେପ୍ଟା ଆପଣଙ୍କ ଉପରେ ନିର୍ଭର କରେ ତ ମୁଁ ଏମିତି କରିଦେଇଛି ତ ତମକୁ ଯେମିତି ଭଲ ଲାଗିବ ସାଇଜ୍ଟା ଛୋଟ ଅନୁସାରେ କରିଦେବେ କିଛି ଟେନସନ୍ ନାହିଁ ଆଉ ଏକୁ ଟିକେ ଭଲ ଭାବରେ ଟାଣ ମାଣ କରିକି ଗୋଳେଇ ଗାଳେଇ ଦେବା ତାପରେ ରେଡ଼ି ହେଇଗଲା ଟିକେ ଆମର ଅଙ୍କଲ୍ ଆଣ୍ଟିକି ଦେବା ପାଇଁ ତାଙ୍କୁ ବି ତାଙ୍କର ବି ଏଠି କେହି ନାହାନ୍ତି ସବୁ ବେଙ୍ଗଲୋରରେ ରହୁଛନ୍ତି ତ ବାବୁ ଆମର ବସିଗଲେ ଖାଇବା ପାଇଁ ତା ତ ଖାଲି ଲାଳ ଗଡ଼ି ପଡ଼ୁକି ଗଦ ଗଦିଆ ଖୁସି ତାଙ୍କ ଫରମାଇଶରେ ହେଇଛି ଆଉ ପୁରା ଗଦ ଗଦିଆ ଖୁସି ଆଉ ଖାଇକି ସେ କହିବେ କ'ଣ ହେଇଛି କହିଲେ ବଢ଼ିଆ ହେଇଛି ପୁରା ଟେଷ୍ଟ ମୁଁ ତ ଖାଇନାହିଁ ସେ ତ ଖାଇଛନ୍ତି ଦେଖିବା ଆଉ ମୁଁ ପରେ ଖାଇବି ଆଉ ଦେଖା ବି ହେଉଛି ଭଲ ଆଉ ଖାଇଲେ ଜଣାପଡ଼ିବ ଆଉ